ଅଭିମନ୍ୟୁ ବେହେରା। ବିଶ୍ୱ ମିଳନ ଅନୁଷ୍ଠାନର ମୁଁ ସଭାପତି ରୂପେ କାର୍ଯ୍ୟ କରି ଆସୁଛି। ଆଜି ଦୀର୍ଘ ଦିନ ହେଲା ଆମର ଏ ମହୋତ୍ସବଟି ବିଶ୍ୱ ସଂକ୍ରାନ୍ତିରେ ପାଳିତ ହୋଇ ଆସୁଛି ଏବଂ ଏହି ଅନୁଷ୍ଠାନ ରାଜ୍ୟସ୍ତରର ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଛି, କରି ଆସୁଛି ମଧ୍ୟ। ଯୁବ ପ୍ରତିଭା ଠାରୁ ଆରମ୍ଭ କରି ବୟସ୍କ କବି, କବୟିତ୍ରୀ, ସମାଜସେବୀ ସବୁ କ୍ଷେତ୍ରରେ ଇଏ ଉତ୍କର୍ଷ ଲାଭ କରିଛି ବୋଲି ଆମର ବିଶ୍ୱାସ ହୁଏ। ତେଣୁ ଆମକୁ ବିଭିନ୍ନ ଦୃଷ୍ଟିରୁ ଆମକୁ କବି କବୟିତ୍ରୀମାନେ, ସାହିତ୍ୟ ମନସ୍କ ବ୍ୟକ୍ତିବୃନ୍ଦ ଆମକୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ଏ ଅନୁଷ୍ଠାନକୁ ଯେ ଅକୁଣ୍ଠିତ ଚିତ୍ତରେ ଯେଉଁମାନେ ସାହାଯ୍ୟ କରି ଆସୁଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ଛଡ଼ା ଏ ଅନୁଷ୍ଠାନର ଯିଏ ସ୍ରଷ୍ଟା ସ୍ୱର୍ଗତ ବନମାଳୀ ବାରିକ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯିଏକି ବର୍ଷର ଏଇଭଳି ଏକ ସାହିତ୍ୟିକ ଅନୁଷ୍ଠାନ ସୃଷ୍ଟି କରି ସମସ୍ତଙ୍କୁ ସାହିତ୍ୟ ମନସ୍କ କରିବାକୁ ସକ୍ଷମ ହୋଇପାରୁଛନ୍ତି। ନମସ୍କାର। ଅବସର ବିଶ୍ୱ ମିଳନ ଆଜିର ଏ 20ତମ ଉତ୍ସବ ଚାଲିଛି ବାସୁଦେବପୁର ମାଟିରେ। ବାସୁଦେବପୁର ହେଉଛି ଐତିହ୍ୟ, କଳା ଏବଂ ସଂସ୍କୃତିର ମାଟି, ସଂଗ୍ରାମର ମାଟି ଏବଂ ମୁଁ ବି ବାସୁଦେବପୁରର ସନ୍ତାନ। ଏବଂ ଆଜି ଯେତେବେଳେ ଆମେ ସମଗ୍ର ନୂତନ ପୃଥିବୀରେ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ଏକ ସଂକ୍ରାନ୍ତି ଅବସରରେ, ତେଣୁ ଏଠାରେ ଏକ ସାହିତ୍ୟ କର୍ମ ବା ସାରସ୍ୱତ ସାଧନାର ଯେଉଁ କର୍ମ ଏଠାରେ ଚାଲିଛି, ବିଭିନ୍ନ ଆଲୋଚନା ଚକ୍ର ଏବଂ କବିତା ଆସର ଚାଲିଛି ଅବସର ପକ୍ଷରୁ, ଯାହାକି ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ସହିତ ନୂତନ ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ସାରସ୍ୱତ କର୍ମ ପ୍ରତି ଜାଗୃତ କରିବ। ଏବଂ ଇଏ ଯେଉଁ ଅନୁଷ୍ଠାନ ଆଜକୁ 20 ବର୍ଷରେ ପହଞ୍ଚିଲାଣି, ସ୍ୱର୍ଗତ ବନମାଳୀ ବାରିକ ଯିଏ ଥିଲେ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଆକସ୍ମିକ ଭାବରେ ତାଙ୍କର ବିୟୋଗ ପରେ ତାଙ୍କରି ଉତ୍ତରାଧିକାରୀମାନେ ଏହି ଅବସରଟାକୁ ବଜାୟ ରଖିଛନ୍ତି ଏବଂ ବିଶ୍ୱ ମିଳନ। ଅଭୟ କୁମାର ଦାସ, ଓଡ଼ିଆ ବିଭାଗରେ ଅଧ୍ୟାପନା କରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ। ଆଜି ଯେଉଁ ରାଜ୍ୟସ୍ତରୀୟ ବିଶ୍ୱ ମିଳନ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କେମିତି ଲାଗୁଛି? ନା, ଏ ତ ବଡ଼ ଆନନ୍ଦର କଥା ଯେ ମୁଁ ଯଦିଓ ଆସରକୁ ଆଗରୁ ଆସିଛି ଅନେକ ଥର, କିନ୍ତୁ କେବେ ବକ୍ତା ହେଇକି ଆସିନଥିଲି। ଆଉ ବହୁତ ଭଲ ଲାଗିଲା, ପୁରା ମାନେ ବୌଦ୍ଧିକ ଶ୍ରୋତାମାନେ ବି ମଧ୍ୟ ଥିଲେ। ଆଉ ଆଗାମୀ କାଲିର ସମ୍ଭାବନା ସାରସ୍ୱତ ଜଗତ ପାଇଁ ପିଲାମାନେ ମଧ୍ୟ ଥିଲେ। ଆଉ ବାସୁଦେବପୁର ଅଞ୍ଚଳରେ ଏମିତି ଗୋଟିଏ ସୁନ୍ଦର ସଭା ହେବା ଆଉ ବହୁତ ଆମୋଦିତ କଥା।